ଇଏ ପୁଅ ପାଇଁ ମୁଁ ଏତିକିଟା କହୁଛି, ଇଏ ତାକୁ କେହି ବାଟରେ ମାରି ଦିଅନ୍ତୁ କିମ୍ବା ଫାଶୀ ଦେଇ ଦିଅନ୍ତୁ। ଏ ରାଗ ଏକ ବାପାର, ଏ ଅଭିମାନ ନିଜ ଜନ୍ମିତ ପୁଅ ବିରୋଧରେ। ପୁଅ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବାପା। ଡ୍ରଗ୍ସ କାରବାର ନେଇ ପାଠୁଆ ପୁଅକୁ ବାନ୍ଧିଲା ପୁଲିସ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦୈତାରି ସ୍ୱାଇଁ। ସୁନ୍ଦରଗଡ଼ ରାଉରକେଲା ସହରର ମ୍ୟୁନିସିପାଲିଟି ଅଫିସରେ କାର୍ଯ୍ୟ କରନ୍ତି। ଜନ୍ମକଲା ପୁଅର କାର୍ଯ୍ୟ ଆଜି ତାଙ୍କୁ ପୋଲିସ ଥାନାକୁ ଟାଣି ଆଣିଛି, ଯାହାକୁ ନେଇ ପୁଅ ବିରୋଧରେ ବାହାରୁଛି କ୍ଷୋଭ ରାଗ। ମନରେ କୋହ କାହାକୁ କହିନପାରି କ୍ୟାମେରା ସମ୍ମୁଖରେ ବାହାରି ପଡ଼ିଥିଲା। ତେବେ କ'ଣ ଥିଲା ଘଟଣା? କାହିଁକି କାନ୍ଦିଲେ ଦୈତାରି ସ୍ୱାଇଁ? ଡ୍ରଗ୍ସ ଭଳି ଭୟଙ୍କର ନିଶା କବ୍ଜାରେ ସ୍ମାର୍ଟ ସିଟିର ପାଠ ପଢୁଆ ଯୁବପିଢ଼ି। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ଖୋଲାଖୋଲି ବିକ୍ରି ହେଉଛି ଧଳା ଜହର, ଯାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ। ପୋଲିସ କବ୍ଜାକୁ ଆସିଲା ପରେ ସାମ୍ନାକୁ ଆସିଛି ଲୁଟ୍ ପଛର ସାଂଘାତିକ ସତ। ଜହର ସେବନ ପାଇଁ ଆପଣାଉଛନ୍ତି ଲୁଟ୍, ଚୋରି, ଡକାୟତି ଭଳି ଜଘନ୍ୟ କାଣ୍ଡ। ଗୋଟେ ପୁଡ଼ିଆର ଦାମ 300 ଟଙ୍କା। ଟଙ୍କା ପାଇଁ ପ୍ରଥମେ ଘରୁ ଆରମ୍ଭ କରୁଛନ୍ତି ଚୋରି, ଘରୁ ଟଙ୍କା ନ ମିଳିଲେ ବାହାରୁ କରୁଛନ୍ତି ଲୁଟ୍, ଯାହାକୁ ନେଇ ବର୍ତ୍ତମାନ ପୋଲିସ କବ୍ଜାରେ ସତ୍ୟଜିତ ସ୍ୱାଇଁ। କଲେଜରେ ଆଡମିସନ ଦେଲି, କଲେଜରୁ ଅଧା କେତେ ଦିନ ଯାଇଛି, କୁଆଡ଼େ କାହା ସାଙ୍ଗରେ ବୁଲିଲା ଇଏ କରିଲା, ତାପରେ ଆଉ କଲେଜକୁ ଗଲାନି। ତାପରେ ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଡେମିଟ୍ସରେ ITI କରିବା ପାଇଁ ଆଡମିସନ ଦେଲି। ମାନେ ସିଏ କେତେ ପିଲାଙ୍କ ସାଙ୍ଗରେ ମିଶୁଛି, ମାନେ ମୁଁ ତାଙ୍କୁ ତର୍ଜମା କରିପାରୁନି, ଆଉ ଜୀବନରେ ଚେହେରା ଦେଖିବା ପାଇଁ ଚାହୁଁନି। ଭଲେ ସେ କେଉଁଠି ତାକୁ ଫାଶୀରେ ଦେଇ ଦିଅନ୍ତୁ କି ଯାହା କରନ୍ତୁ, ମୋର ଆଉ ଦରକାର ନା। ଏଭଳି ପୁଅ ମୋର ଦରକାର ନାହିଁ, ତାକୁ ଫାଶୀ ଦିଅ। ଡ୍ରଗ୍ସ ପାଇଁ ବର୍ବାଦ ହୋଇଗଲା ମୋ ପୁଅ, ତାକୁ ବର୍ବାଦ କରିଦେଲେ ଡ୍ରଗ୍ସ ବିକାଳି ଆଉ ତା ସାଙ୍ଗସାଥୀ। ଲୁଟ୍ କରି ଧରା ପଡିଲା ପରେ ଥାନାକୁ ପୁଅକୁ ଦେଖିବାକୁ ଯାଇଥିବା ଜଣେ ବାପାର କୋହଭରା ମନ୍ତବ୍ୟ। ଦୈତାରି ସ୍ୱାଇଁ ରାଉରକେଲା ମହାନଗର ନିଗମରେ ଜଣେ ସରକାରୀ ଚାକିରିଆ, ଘର ଶକ୍ତିନଗର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ଝିଅକୁ ମଣିଷ କରିବା ପାଇଁ କରନ୍ତି ଅକ୍ଲାନ୍ତ ପରିଶ୍ରମ। ପାରୁ ପର୍ଯ୍ୟନ୍ତ ପୁଅ ସତ୍ୟଜିତଙ୍କୁ ପାଠ ପଢ଼ାଇଲେ, ଯୁକ୍ତ 200 ITI ମଧ୍ୟ ନାମ ଲେଖାଇଲେ। କିଛିଦିନ ତଳେ ଝିଅକୁ ବାହା ଦେଲେ ଆଉ ପୁଅ ସତ୍ୟଜିତ ପାଇଁ କିଣିଲେ ଏକ ବୁଲେଟ୍ ଗାଡ଼ି। ବୁଲେଟ୍ ମିଳିଲା ପରେ ପୁଅ ସତ୍ୟଜିତ ଆରମ୍ଭ କରିଦେଲା ଲୁଟ୍। ସେକ୍ଟର ଅଞ୍ଚଳରେ ବିଭିନ୍ନ ମହିଳାଙ୍କଠାରୁ ସୁନା, ଚେନ୍, ଟଙ୍କା, ମୋବାଇଲ ଲୁଟ୍ କରି ମଚେଇଥିଲା ଆତଙ୍କ। ଚୋରି ସାମଗ୍ରୀ ବିକ୍ରି କରି କରୁଥିଲା ଡ୍ରଗ୍ ସେବନ। ଆମର ଏସ୍ପିଙ୍କ ନିର୍ଦ୍ଦେଶ ମାନେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ISC ସେକ୍ଟର 19, ISC ସେକ୍ଟର 7 ତାଙ୍କ ଷ୍ଟାଫ୍ ଆଉ ବହୁତ ଭାବରେ ତାକୁ ଅନୁସନ୍ଧାନ କଲେ। ଜଣକୁ ସେଇଭଳିଆ DR ଜଣେ ଲୋକକୁ ପାଇଲେ, ପାଇଲା ପରେ ତାକୁ ପଚରାପଚରି କରିବାକୁ ସେ ତାର ଦୋଷ ମାନିଲା। ସେ କହିଲା ତାର ନାଁ କହିଲା ଆପଣଙ୍କର ସତ୍ୟଜିତ ସ୍ୱାଇଁ, ଦୈତାରୀ ସ୍ୱାଇଁ, ସେ ଶକ୍ତିନଗର। ତାର ବୁଲେଟ୍ ମଧ୍ୟ ବୁଲେଟ୍ ମୋଟରସାଇକେଲ ସିଞ୍ଚାଇ ଗଲା, ସେ ବୁଲେଟ୍ ମୋଟରସାଇକେଲ ମଧ୍ୟ ଜବତ ହୋଇଛି ଏବଂ ଯାହା ଚୋରି ହୋଇଥିଲା ମୋବାଇଲ ଫୋନ, ଟଙ୍କା ଏବଂ ହଟା ଫଟା ସବୁ ଯାହା ଅଛି ATM କାର୍ଡ଼ ସବୁ ଜବତ ହେଲା। ବର୍ତ୍ତମାନ ସେଇ ଆମେ ସେଇ ବାବଦରେ ମଧ୍ୟ ଅନୁସନ୍ଧାନ ଚାଲିଛି ଏବଂ ସେ କେଉଁଠି ଡ୍ରଗ୍ସ ନେଲା, କ'ଣ କଲା, କେବେ ବି ତାର ଆସୋସିଏଟ୍ ଆଉ କିଏ ଅଛି, ହଁ ଇଏ ଏକା କରୁଛି କି ଆଉ ତା ସହିତ ଆସୋସିଏଟ୍ ଅନୁମାନ କରୁଛନ୍ତି, ଆମ ISC ମାନେ ମଧ୍ୟ ତା ଇନଭେଷ୍ଟିଗେସନ୍ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଖୋଲାଖୋଲି ଡ୍ରଗ୍ସ ବିକ୍ରି ହେଉଥିବା ବେଳେ କ'ଣ କରୁଛି ରାଉରକେଲା ପୋଲିସ? ଲୁଟେରା ଗିରଫ ପରେ ଖୋଲାଖୋଲି ନେଉଛି ଡ୍ରଗ୍ସ ମିଳୁଥିବା ସ୍ଥାନର ନାଁ। ତେବେ କ'ଣ ପାଇଁ ଡ୍ରଗ୍ସ ମାଫିଆଙ୍କୁ ଧରିବାରେ ବିଫଳ ପୋଲିସ ବିଭାଗ? ସହରକୁ ଡ୍ରଗ୍ସ ଆସୁଛି କେଉଁଠୁ ଆଉ ଆଣୁଛି କିଏ? ଯୁବପିଢ଼ିଙ୍କୁ ମିଳିପାରୁଛି ଡ୍ରଗ୍ସ କେମିତି, ତାର ଟେର୍ ପାଉନି ପୋଲିସ? କ'ଣ କରୁଛି ଗୁଇନ୍ଦା ବିଭାଗ? ପରୋକ୍ଷରେ ଧଳାଜହରକୁ ପ୍ରୋତ୍ସାହନ ଦେଉନାହାନ୍ତି ତ ବଡ଼ବଡ଼ିଆ ଅଧିକାରୀ? ସୁନ୍ଦରଗଡ଼ ରାଉରକେଲାରୁ ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।